ମୋ ସାଙ୍ଗ ଥରେ ମୋତେ କହିଲା ତୁ ଏତେ ଚାକିରି ପାଇଁ ରୋଜଗାର ପାଇଁ ଏତେ ଚିନ୍ତା କାଇଁ କରୁଛୁ। ମୁଁ କହିଲି କିଛି ନାହିଁ, ମୋତେ କେହି ପଇସା ପତ୍ର ଦେଉନାହାନ୍ତି, ମୁଁ ମୋର ରୋଜଗାର କରିବି, ମନ ଇଚ୍ଛା ଖର୍ଚ୍ଚ କରିବି, ଅଏସ୍ କରିବି ଅଏସ୍। ସେ ସେଇଠୁ ମୋତେ ଗୋଟେ ବୁଦ୍ଧି ଦେଲା, କହିଲା କିଛି ଦରକାର ନାହିଁ କଷ୍ଟ କରିବା, ବାହା ହେଇଯା, ସ୍ୱାମୀ ପକେଟ୍ ମାରିକି ବଡ଼ଲୋକ ହେଇଯିବୁ। ଦେଖୁନୁ ମୁଁ ଏ ହାର କରିଛି, କାନ କରିଛି, ଚୁଡ଼ କରିଛି, ସବୁ ସ୍ୱାମୀଙ୍କ ପକେଟ୍ ମରା ପଇସା। ମୁଁ କହିଲି ଭଲ ଆଇଡ଼ିଆ ତ, ଆଉ ତୁ ସତରେ ସେୟା କରୁଛୁ। ମୁଁ କହିଲି ଆଉ ସେ ତତେ ପଚାରନ୍ତି ନା ପଇସା ନେଇଯିବୁ, ତାକୁ ଜଣେଇବୁନି, ଜଣେଇଲେ 100 ଟଙ୍କା ଦେଇଥିଲି 50 ଟଙ୍କା ପଚାରିବି, 100 ଟଙ୍କା ଦେଇଥିଲି 100 ଟଙ୍କା ଦେଇଥିଲି କ'ଣ କଲ 100 ଟଙ୍କା ଦେଇଥିଲି, କିଛି କହିବୁନି, ଚୁପଚାପ ମାରି ଚାଲିବୁ। ମାରି ମାରି ମୁଁ ଏତେ ଜିନିଷ କରିସାରିଲିଣି ପା, ଦେଖୁନୁ ସୁନାର ସବୁ ପୁରା 24 କ୍ୟାରେଟ୍ ସୁନା। ମୁଁ ସେଇଠୁ କ'ଣ କଲି ନା ତା କଥାରେ ବିଶ୍ୱାସ କରି ଭାସି ଯାଇ ବାହା ହେଇପଡ଼ିଲି। ବାହା ହେଇସାରିଲା ପରେ ସ୍ୱାମୀଙ୍କ ରୋଜଗାର ଟଙ୍କା ପକେଟ୍ ମରା ସ୍ୱପ୍ନ ଦେଖି ଦେଖି ଆସିଥିଲି, ସବୁ ସ୍ୱପ୍ନ ଧୂଳିସାତ୍ ହେଇଗଲା। ପୋଡ଼ା ମୁହଁ କିଏ ସେ ଫୋନ୍ ପେ ଗୁଗୁଲ୍ ପେ ବାହା କରିଛି, ସାଲାରୀ ଆସିଲେ ସେଇଥିରେ, ସଉଦା ଆଣିଲେ ସେଇଥିରେ, ଯୁଆଡ଼େ ଖର୍ଚ୍ଚ କଲେ ସେଇଥିରେ, ପକେଟ୍ରେ ଟଙ୍କା ରଖିଲେ ସିନା ମାରିବି। ତା ସ୍ୱାମୀ ବୋଧେ ପକେଟ୍ରେ ଟଙ୍କା ରଖୁଥିଲା, ଫୋନ୍ ପେ ୟୁଜ୍ କରୁନଥିଲା। କୋଉ ଭରସାରେ ଆସିଲି, ଭାସିଗଲି ମୁଁ ପୁରା। ସବୁ କିଛି ଟଙ୍କା ପତ୍ର କିଛି ମିଳୁନି। 2 ଦିନ ତଳେ 100 ଟଙ୍କା ଦେଇଥିଲେ ଯେ ମୋତେ 50 ଥର କହିସାରିଲେଣି 100 ଟଙ୍କା ଦେଇଛି 100 ଟଙ୍କା ଦେଇଛି। ସେ ସାଙ୍ଗକୁ ଦେଖିଲି ତା ଗାଲକୁ ଚାରି ଚୈତନ୍ୟ ବଜେ। କେତେ ସ୍ୱପ୍ନ ଦେଖିଥିଲି ସ୍ୱାମୀ ପଇସାରେ ଅଏସ୍ କରିବି, ଅଏସ୍ ଅଏସ୍ ଅଏସ୍, ଗାଧେଇ ଗାଧେଇ ଖର୍ଚ୍ଚ କରିବି, କିଛି ହେଇପାରିଲାନି ଗୋଟା। ଏଡେ ମୁହଁ ତାଙ୍କର, ସବୁଯାକ ପଇସା ଫୋନ୍ ପେ ରଖିବା ନିହାତି ଦରକାର, ପକେଟ୍ରେ କିଛି କିଛି ଖର୍ଚ୍ଚ ରଖିବା କଥା ନା ନାହିଁ, ଏଡେ ମୁହଁ ଆଙ୍କର।